ଏକ ସୁନ୍ଦର ଜଙ୍ଗଲରେ ଗୋଟିଏ ବଡ଼ ହାତୀ ରହୁଥିଲା। ତାର ନାମ ଥିଲା ଅପୁ। ଅପୁ ତା ବିଶାଳକାୟ ଶରୀର ଓ ଶକ୍ତିର ପ୍ରୟୋଗ ଅନ୍ୟ ପଶୁମାନଙ୍କ ଉପରେ କରୁଥିଲା। ସେ ବହୁତ ଅଳସୁଆ ଥିଲା। ସେଥିପାଇଁ ଅପୁ ତା ନିଜ ଖାଇବା ଅନ୍ୟମାନଙ୍କ ଦ୍ୱାରା ମଗାଉଥିଲା। ଜଙ୍ଗଲର ସବୁ ପଶୁ ଅପୁକୁ ଡରୁଥିଲେ ଓ ତା କଥା ମଧ୍ୟ ମାନୁଥିଲେ। ଅପୁ ତା ଶକ୍ତିର ଉପଯୋଗୀ କରିକି ବହୁତ ଖୁସିରେ ରହୁଥିଲା ଓ ସବୁଦିନ ଆରାମ କରୁଥିଲା। ଛୋଟ ଛୋଟ ପଶୁମାନଙ୍କୁ ନିଜ ପାଇଁ କାମ କରାଉଥିଲା ଓ ସେମାନଙ୍କୁ କଷ୍ଟ ଦେଉଥିଲା। ଗୋଟିଏ ଦିନ ସେ ଠେକୁଆକୁ କହିଲା, ମୋର ଖାଇବା ଆଣେ, ନହେଲେ ତତେ ଜଙ୍ଗଲରୁ ବାହାର କରିଦେବି। ଡରିକି ଠେକୁଆ ଅପୁ ପାଇଁ ଖାଇବା ଆଣିବାକୁ ଚାଲିଗଲା। କୈଳାସ ପର୍ବତରେ ବସି ବାଲ ଗଣେଶ ଏସବୁ ଦେଖୁଥିଲେ। ସେ ଭାବିଲେ ଅପୁକୁ ଉଚିତ ଶିକ୍ଷା ଦେବା ଦରକାର। ଦିନକୁ ଦିନ ତା ଅତ୍ୟାଚାର ବଢ଼ିବାରେ ଲାଗିଛି, ଯେମିତି ସେ ତା ଭୁଲ ବୁଝିପାରିବ। ବାଲ ଗଣେଶ ଗୋଟିଏ ପିମ୍ପୁଡ଼ିର ରୂପ ଧାରଣ କଲେ ଓ ଜଙ୍ଗଲକୁ ଆସିଲେ। ପିମ୍ପୁଡ଼ିଟି ଅପୁକୁ ବୁଝାଇବାକୁ ଚାହିଁଲା। ଅପୁକୁ କହିଲା କି ଅପୁ, ତୁମେ ତୁମ ଶକ୍ତିର ଠିକ୍ ଉପଯୋଗିତା କରିବା ଉଚିତ। ଅନ୍ୟକୁ ଡରାଇବା ଓ ପରିଶାନ କରିବା ଉଚିତ ନୁହଁ। କିନ୍ତୁ ଅପୁ ପିମ୍ପୁଡ଼ିର କଥା ମାନିଲା ନାହିଁ। ତାକୁ ରାସ୍ତାରୁ ହଟିଯିବାକୁ କହିଲା। ଅପୁ କହିଲା, ତୁ ସାମାନ୍ୟ ପିମ୍ପୁଡ଼ି, ମୋତେ ଶିଖାଇବା ଦରକାର ନାହିଁ କି ମୋତେ କ'ଣ କରିବାର ଅଛି। ବାଲ ଗଣେଶ ଭାବିଲେ ଅପୁକୁ ଦଣ୍ଡ ଦେବା ସମୟ ଆସିଗଲା। ସେ ପିମ୍ପୁଡ଼ି ରୂପରେ ଅପୁର ଶୁଣ୍ଢରେ ବସିବାକୁ ନିର୍ଣ୍ଣୟ ନେଲେ ଓ ଶୁଣ୍ଢ ଭିତରକୁ ପଶିଗଲେ। ହଠାତ୍ ଅପୁକୁ ବହୁତ ତକଲିଫ ହେଲା। ତା ଶୁଣ୍ଢରେ ଅଧିକରୁ ଅଧିକ କଷ୍ଟ ଅନୁଭବ ହେଲା। କୁଣ୍ଡେଇ ମଧ୍ୟ ହେଲା। ସେ କଷ୍ଟରେ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲା। ସେ ତା ଶୁଣ୍ଢକୁ ଗଛ ଓ ବୁଦାରେ ରଗଡ଼ିବାକୁ ଲାଗିଲା, କିନ୍ତୁ କିଛି କାମ ଦେଲାନି। ଶେଷରେ ଅପୁ ଭୂମିରେ ପଡ଼ି ଗଡ଼ି ବୁଲିଲା ଓ କଷ୍ଟରେ ଚିତ୍କାର କଲା। ଏହା ଦେଖି ବାଲ ଗଣେଶ ସେଠାରେ ଆବିର୍ଭାବ ହେଲେ। ଅପୁ ବାଲ ଗଣେଶକୁ ଦେଖି ସବୁ ବୁଝିଗଲା। ସେ କ'ଣ ଭୁଲ କରିଛି। ଅପୁ ଗଣେଶଜୀଙ୍କ ଚରଣରେ ପଡ଼ିଗଲା ଓ କହିଲା, ଭଗବାନ, ମୋତେ କ୍ଷମା କରିଦିଅ। ମୁଁ ବୁଝିଗଲି କେତେ ଭୁଲ କରିଛି। ବାଲ ଗଣେଶ ଅପୁକୁ କ୍ଷମା କରିଦେଲେ। କହିଲେ, ଅପୁ, ତୁମର ଶକ୍ତିର ପ୍ରୟୋଗ ଅନ୍ୟକୁ ସାହାଯ୍ୟ ଓ ସୁରକ୍ଷା ଦେବା ଉଚିତ, ନା କି ସେମାନଙ୍କୁ ଡରାଇବା ଓ ପରିଶାନରେ ରଖିବା। ଅପୁ ଭଗବାନ ଗଣେଶଙ୍କ କଥାକୁ ଶୁଣିଲେ ଓ ତାଙ୍କୁ ବଚନ ଦେଲେ। ଅପୁ କହିଲା, ଆଜିଠାରୁ ତା ଶକ୍ତିର ପ୍ରୟୋଗ ସଠିକ ଭାବେ ଉପଯୋଗ କରିବ ଓ ଜଙ୍ଗଲର ସବୁ ପଶୁଙ୍କୁ ସାହାଯ୍ୟ କରିବ। ସେହିଦିନଠାରୁ ଅପୁ ଜଙ୍ଗଲର ସବୁ ପଶୁମାନଙ୍କର ପ୍ରିୟ ବନିଗଲା। କାରଣ ସେ ଏବେ ଜଙ୍ଗଲର ଅନ୍ୟ ପଶୁମାନଙ୍କ ପାଇଁ ପିଇବା ଲାଗି ପାଣି ଓ ଖାଇବା ଲାଗି ଖାଦ୍ୟ ଆଣିଦେଉଛି। ତାଙ୍କମାନଙ୍କ ଅସୁବିଧାରେ ସାହାଯ୍ୟ ବି କରେ। ସମସ୍ତେ ମିଳିମିଶି ହସ ଖୁସିରେ ରହୁଥିଲେ। ଗୋଟିଏ ଦିନ ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା। ସବୁ ପଶୁ ଡରିକି ଏପଟ ସେପଟ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଅପୁ ଏକ ଉପାୟ ବାହାର କରି ଜଙ୍ଗଲର ପୋଖରୀରୁ ନିଜ ଶୁଣ୍ଢରେ ପାଣି ଭରି ନିଆଁକୁ ଲିଭେଇବାକୁ ଲାଗିଲା। ଅନ୍ୟ ପଶୁ ବି ତାକୁ ସାହାଯ୍ୟ କଲେ ଓ ମିଳିମିଶି ସମସ୍ତେ ନିଆଁକୁ ଲିଭାଇ ଦେଲେ। ଏ ଘଟଣା ପରେ ସମସ୍ତେ ଅପୁର ବାହାଦୁରୀ ଓ ତା ସାହାଯ୍ୟ ପାଇଁ ତାକୁ ବାଃ ବାଃ କଲେ ଓ ଅପୁର ପ୍ରିୟ ବନିଗଲେ। ବାଲ ଗଣେଶ ବି ଅପୁର ସାହାଯ୍ୟକାରିତା ଦେଖି ବହୁତ ଖୁସି ହେଲେ। ଏବେ ଏ କାହାଣୀଟିରୁ ଆମେ ଶିଖିଲେ କି ତୁମେ ବୁଦ୍ଧି ଓ ବଳର ପ୍ରୟୋଗ ଅନ୍ୟର ସାହାଯ୍ୟ ପାଇଁ ଲଗାଇବା ଉଚିତ।